ଜୟ ଜଗନ୍ନାଥ। ଆଜି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ବାବା ଗୋରେଖନାଥ। ଆପଣମାନେ ଜାଣିଥିବେ, ଜଗତସିଂହପୁର ଜିଲ୍ଲା, ମୋ ଜିଲ୍ଲା ଜଗତସିଂହପୁର। ତ ମୋର ଅନୁଭୂତି ଯେତିକି ବାବାଙ୍କ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ବାବା ଗୋରେଖନାଥ କହିଲେ ଆଉ ବିପଦ ଆପଣଙ୍କ ଉପରୁ ଯଦି ଆସୁଥିବ, ତାହେଲେ ବାବା ଖାଲି ବାବା ଗୋରେଖନାଥଙ୍କୁ ଜଣେଇ ଦେବେ କି ବାବା ରକ୍ଷା କର, ଏତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ବା କୌଣସି ଦେହ ଖରାପ ହେଉ କି କୌଣସି ଅସୁବିଧା ଆପଣଙ୍କର ପଡ଼ିଲା, ଗାଈ ଗୋରୁ ଛେଳି ଯାହା ବି ଆପଣଙ୍କର ପଶୁ ଜନ୍ତୁ ରଖିଛନ୍ତି, ଯଦି କିଛି ତାଙ୍କ ଦେହ ଖରାପ ହେଲା କି କ'ଣ ହେଲା, ବାବାଙ୍କର ଗୋଟାଏ ଜିନିଷ ହେଉଛି ବିଭୂତି। ବାବାଙ୍କ ବିଭୂତି ଖାଲି ତାଙ୍କ ପାଟିରେ ମାରିଦେବେ ବା ଦେହରେ ବୋଳିଦେବେ, କୌଣସି ଅସୁବିଧା ଆଉ ତାଙ୍କର ରହିବ ନାହିଁ। ସାଙ୍ଗେ ସାଙ୍ଗେ ଆରାମ ପାଇବେ ସିଏ, ଯଦି କିଛି କଷ୍ଟ ଭୋଗୁଥିବେ। ତ ବାବାଙ୍କର ବଡ଼ ବିଚିତ୍ର ଲୀଳା। ବାବାଙ୍କ ପୀଠ ଯିଏ ବି ଯାଇଥିବେ ଜାଣିଥିବେ, ଯିଏ ବି ନ ଯାଇଥିବେ ଆପଣ ଯିବା ପାଇଁ ଚେଷ୍ଟା କରନ୍ତୁ। ବାବା ଫେମସ୍ ହେଉଛନ୍ତି ସର୍ପ ଦଂଶନ। ସାପ ଯଦି କାହାକୁ କାମୁଡ଼ିଥିବ, ତାହେଲେ ସିଏ ଯଦି ବାବାଙ୍କ ପାଖକୁ ଯାଇ ପହଞ୍ଚିବ, ଯାହା ମୋର ଅନୁଭୂତି ବା ଆମ ଜଗତସିଂହପୁରବାସୀଙ୍କ ଅନୁଭୂତି, ସିଏ କେବେ ଅସୁବିଧା ହେବ ନାହିଁ ତାର। ବାବାଙ୍କ ପୀଠରେ ଖାଲି ପହଞ୍ଚିଗଲେ ଜାଣିବ ଯେ ବିଷ ଚାଲିଗଲା। ତେଣୁକରି ବାବାଙ୍କର ଆହୁରି ବି ଅନ୍ୟାନ୍ୟ ବହୁତ ପୀଠର ମହିମା ଅଛି। ସେଠି ଚୋରି ବା କୌଣସି ଟାଉଟରି ଦଲାରି ସେସବୁ ଏଠି ଚାଲିବ ନାହିଁ ବାବାଙ୍କ ପୀଠରେ। ତ ବାବା, ତେଣୁକରି ମୋର ଏତିକି ଭରସା, ଆପଣମାନେ ଆମ ଜଗତସିଂହପୁରରେ ମା ଅଛନ୍ତି, ବାପା ବି ଅଛନ୍ତି। ମା ଶାରଳା ମା ଅଛନ୍ତି, ଝଙ୍କଡ଼ବାସିନୀ ମା ଶାରଳା, ପ୍ରଭୁ ଶ୍ରୀ ଗୋରେଖନାଥ ଅଛନ୍ତି। ତ ଆପଣ ଯଦି କେବେ ଆସନ୍ତି, ତାହେଲେ ବାପାଙ୍କୁ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ। ଏବଂ ମାଆଙ୍କର ତ ଲୀଳା ଅନେକ, କ'ଣ ବା ମୁଁ କହିବି। ତେଣୁକରି ଯଦି କିଏ ବି ଆସନ୍ତି ତାହେଲେ ବୁଲିବାକୁ, କିନ୍ତୁ ବାବାଙ୍କୁ ଦର୍ଶନ କରିବେ, ମାଆଙ୍କୁ ବି ଦର୍ଶନ କରିବେ।